ହୋଇଛି ବଡ଼ ସଫଳତା। ଏକ ମୋବାଇଲ ଦୋକାନରୁ ସଟ ତାଡ଼ିଲୁ ଘଟଣାର ହୋଇଛି ପର୍ଦ୍ଦାଫାଶ। ଗତ December 30 ପୁରୁଣା ବସ୍ଷ୍ଟାଣ୍ଡ ଅଞ୍ଚଳର ପଣ୍ଡା କମ୍ୟୁନିକେସନ ଦୋକାନର ସଟ ତାଡ଼ି 12 ଦାମୀ ମୋବାଇଲ ଫୋନ ଓ ନଗଦ 40,000 ଟଙ୍କା ଚୋରି ହୋଇଥିବା ଗୁଣପୁର ଥାନାରେ ଅଭିଯୋଗ କରିଥିଲେ ଦୋକାନ ମାଲିକ ବସନ୍ତ ପଣ୍ଡା। ପୋଲିସ ଏହି ଘଟଣାର ଛାନଭିନ କରି ଦୁର୍ବୃତ୍ତକୁ ଗିରଫ କରିବା ସହ ସମସ୍ତ ଚୋରି ହୋଇଥିବା ମୋବାଇଲ ଓ ଟଙ୍କାକୁ ଜବତ କରିଛି। ଏଥିସହ ଗୋଟିଏ ଲାପଟପ୍, ହାତୁଡ଼ି, ମୋବାଇଲ ଚାର୍ଜର ମଧ୍ୟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ କାଶୀପୁର ଅଞ୍ଚଳର ଅରୁଣ ନାୟକ ବୋଲି ଜଣାପଡ଼ିଛି। ଅଳ୍ପ ଦିନ ମଧ୍ୟରେ ଏଭଳି ଚୋରି ଘଟଣାର ପର୍ଦ୍ଦାଫାଶ ହୋଇଥିବା ଓ ସମସ୍ତ ଜିନିଷ ଫେରି ପାଇଥିବାରୁ ଗୁଣପୁର ପୋଲିସକୁ କୃତଜ୍ଞତା ଜଣାଇଛନ୍ତି ଦୋକାନ ମାଲିକ ବସନ୍ତ ପଣ୍ଡା। ପୋଲିସ ଥାନାର ଯେଉଁ ସଫଳତା ଆଜି ମୋତେ ବହୁତ ଖୁସି ଦେଇଛି। ମୋବାଇଲ ମିଳିବ ବୋଲି ସାର୍ ଆଶ୍ୱସ୍ତି ପୁରା ଦେଉଥିଲେ, କିନ୍ତୁ ଟଙ୍କା ମିଳିବାର ଆଶା ନଥିଲା। ଟଙ୍କା ଯେଉଁ ମିଳିଲା ଆହୁରି ବହୁତ ଖୁସି ଲାଗିଲା। 2021 ରାତିରେ ଆମର ପୁରୁଣା ପୋଷ୍ଟ ଅଫିସ ପାଖରୁ ପଣ୍ଡା କମ୍ୟୁନିକେସନ ଗୋଟେ ଅଛି, ସେ ଦୋକାନରୁ ପ୍ରାୟ 12 ମୋବାଇଲ ଗୋଟେ 40,000 ଟଙ୍କା ଚୋରି ହୋଇଥିଲା। ସେ ସଂକ୍ରାନ୍ତରେ ଗୋଟେ କେସ୍ ହୋଇଥିଲା 31/21। ତାପରେ ଆମର ଗୁଣପୁର ପୋଲିସ ତଦନ୍ତ ଚଲାଇଥିଲେ। ଯେହେତୁ ମୋବାଇଲ ଏଇଟା ଚୋରି ହୋଇଥିଲା, ନେଟୱାର୍କିଂ ବେସିସ୍ରେ ଆମେ ତାର ସନ୍ଧାନ ପାଇଥିଲୁ। ବର୍ତ୍ତମାନ ଗତକାଲି ଆମେ ଆକ୍ୟୁଜ୍କୁ ଧରିବାରେ ସଫଳ ହେଇଛୁ। ଗୋଟେ ଆକ୍ୟୁଜ୍ ଆରେଷ୍ଟ ହେଇଛି। 12 ଯାକ ମୋବାଇଲ, ଚୋରି ମୋବାଇଲ ଜବତ କରାହେଇଛି ଏବଂ ସମସ୍ତ ଟଙ୍କା ମଧ୍ୟ ତାଠୁ ଜବତ କରାହେଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ।